ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଛାତ ଉପରେ କେହି ଛିଡ଼ା ହୋଇପାରିବେ ନାହିଁ, ଘର ଝରକା ବାଟେ ମଧ୍ୟ ଦେଖିବା ମନା। ଠା ଠା ଜଗି ରହିବେ ଏସ୍ପିଜି କମାଣ୍ଡୋ, କମିଶନରେଟ୍ ପୋଲିସ। ଆପଣମାନେ ଭାବୁଥିବେ ମୋଦି ଆସିଲେ ଛାତ ଉପରେ ଛିଡ଼ା ହୋଇ ମୋଦିଙ୍କୁ ଦେଖିବେ, ଝରକା ଖୋଲି ମୋଦିଙ୍କୁ ହାତ ହଲାଇବେ, ଘର ଭିତରେ ରହି ମୋଦିଙ୍କୁ ଦେଖିବାକୁ ଇଚ୍ଛା ଥିବ। ହେଲେ ଏମିତି କଲେ ଆପଣଙ୍କୁ ଭାରି ପଡ଼ିପାରେ, ଆପଣମାନେ କମିଶନରେଟ୍ ପୋଲିସ ଏବଂ ଏସ୍ପିଜି କମାଣ୍ଡୋମାନଙ୍କର ଆକ୍ରୋଶର ଶିକାର ହୋଇପାରନ୍ତି। କାରଣ ସୁରକ୍ଷା ଦୃଷ୍ଟିରୁ ଛାତ ଉପରେ ଏବଂ ଝରକା ଖୋଲି ମୋଦିଙ୍କୁ ଦେଖିବାକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ଉକ୍ତ ସମୟରେ ବାଣ ନ ଫୁଟାଇବାକୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ କରାଯାଇଛି। ସ୍ୱତନ୍ତ୍ର ଭାବରେ ରାସ୍ତା କଡ଼ରେ ଛିଡ଼ା ହୋଇ ମୋଦିଙ୍କୁ ଦେଖିବାକୁ ରହିଛି ଅନୁମତି। ପୁରା ଭୁବନେଶ୍ୱର ଏବେ ଏସ୍ପିଜି କମାଣ୍ଡୋ ଏବଂ କମିଶନରେଟ୍ ପୋଲିସର ନଜରରେ ରହିଛି। ଘରର ଛାତଠାରୁ ଆରମ୍ଭ କରି ବିଭିନ୍ନ ହୋଟେଲମାନଙ୍କୁ ନିରୀକ୍ଷ କରି ଯାଞ୍ଚ କରିଛନ୍ତି କମିଶନରେଟ୍ ପୋଲିସ। ବସ୍ତିମାନଙ୍କ ଭିତରେ ପଶି ତଲାସ କରିଛି କମିଶନରେଟ୍ ପୋଲିସ। ସିଭିଲ ଡ୍ରେସ୍ରେ ରହି କରୁଛନ୍ତି ତନାଘନା, ପାଦେ ପାଦେରେ ରହିଛନ୍ତି ସୁରକ୍ଷାକର୍ମୀ। କାରଣ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, 10 ତାରିଖରେ କରିବେ ରୋଡ୍ ଶୋ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଜନପଥରେ ରୋଡ୍ ଶୋ କରିବେ, ଯେଉଁ ସମୟରେ ହଜାର ହଜାର କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ସମାଗମ ହେବ। ଅନେକ ବଡ଼ ବଡ଼ ବ୍ୟକ୍ତିବିଶେଷ ଭୁବନେଶ୍ୱରରେ ଆସି ଡେରା ଜମାଇବେ, ଯେମିତି କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି, ଏହାସହ ପୋଲିସ ଛାଉଣି ମଧ୍ୟ ରହିଛନ୍ତି। ଉଭୟ ପାର୍ଶ୍ୱର ସମସ୍ତ ବଡ଼ ବଡ଼ କୋଠାଠାରୁ ଆରମ୍ଭ କରି ମଲ୍ କମ୍ପ୍ଲେକ୍ସକୁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରାଯାଇଛି। ସେମାନେ ରୁପ୍ଟପ୍ରେ କୌଣସି ପ୍ରକାରର କାର୍ଯ୍ୟକ୍ରମ କରିବେ ନାହିଁ କି କୌଣସି ପ୍ରକାର ବିସ୍ଫୋରଣ ସାମଗ୍ରୀ ରଖିବେ ନାହିଁ। ଏହାଛଡ଼ା କେଉଁ କେଉଁ ଉଚ୍ଚ ଅଟ୍ଟାଳିକାରେ ପୋଲିସ ଜଗି ରହିବ ତାର ମଧ୍ୟ ତାଲିକା କରାଯାଇଛି। ଉକ୍ତ ଅଞ୍ଚଳକୁ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରାଯିବା ସହ ବ୍ଲୁ ବୁକ୍ ସୁରକ୍ଷା ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସେପର୍ଯ୍ୟନ୍ତ ଦେଖିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବିଶେଷ କରି ହୋଟେଲ ଓ ବସ୍ତିଗୁଡ଼ିକ ଉପରେ ନଜର ରଖାଯାଇଛି। ଏହି ସମୟରେ କେଉଁମାନେ ହୋଟେଲକୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ସେମାନଙ୍କର ସବିଶେଷ ଯାଞ୍ଚ କରାଯାଉଛି। ହୋଟେଲଗୁଡ଼ିକ ଠିକ୍ ଭାବେ ଗ୍ରାହକଙ୍କର ନାମ, ଠିକଣା, ନମ୍ବର ପଞ୍ଜୀକରଣ କରୁଛନ୍ତି କି ନାହିଁ, ସରାଇ ଆପ୍ରେ ଅପଲୋଡ଼ କରୁଛନ୍ତି କି ନାହିଁ, ଏହାର ଯାଞ୍ଚ କରାଯାଉଛି। ସେହିପରି ବସ୍ତିଗୁଡ଼ିକରେ ମଧ୍ୟ ଘନ ଘନ ଯାଞ୍ଚ କରାଯାଉଛି। ହୋଟେଲ ଓ ବସ୍ତି ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଅପରାହ୍ନ 2:30 ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ଼ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।